ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲନ୍ତୁ, ଆଜି ବହୁତ ସୁନ୍ଦର ସ୍ନାକ୍ସ ରେସିପିଟିଏ ପ୍ରସ୍ତୁତ କରିବା, ଯାହାକି ଘରେ ପ୍ରସ୍ତୁତ କରିବା ବହୁତ ହି ସହଜ। ତ ଫାର୍ଷ୍ଟ ଆମେ କିଛି ଅରୁଆ ଚାଉଳ ଗୁଣ୍ଡ ନେଇଯିବା। ସେଥିରେ କିଛି ତେଲ ଦେଇଦେବା, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ଗରମ ମସଲା, ତାପରେ କିଛି ଖାଇବା ସୋଡ଼ା ଦେଇଦେବା। ତ ତାକୁ ଭଲସେ ପୁରା ମିକ୍ସ କରିଦେବା, ପୁରା ଖାସ୍ତା ଦେଲା ପରେ ଦଳିଦେବା। ଦେଖନ୍ତୁ, ହାତରେ ଏମିତି ମୁଠା ହେଇଗଲେ ନା ତାକୁ ଉଷୁମ ପାଣି ଦେଇଦେଇ ପୁରା ଆସ୍ତେ ଆସ୍ତେ ପୁରା ଦଳି, ମାନେ ପୁରା ଗୋଟେ ଟାଇଟ୍ do ବନେଇବା। ତ ତାପରେ କିଛି ରାଶି ଦେଇଦେବା, ପୁଣି ତାକୁ ଦଳିବା। ଆମେ ଟିକେ ଅଧିକ ଟାଇମ୍ ଦଳିବା। ଯେତିକି ଅଧିକ ଦଳିବା ତାକୁ, ତ ଆମର ସ୍ନାକ୍ସଟା ବହୁତ ହିଁ ଟେଷ୍ଟି ଲାଗିବ। ତ ତାକୁ ଏବେ ଦଳିକି ଭଲସେ କଭର୍ କରିକି ଗୋଟେ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖ, ଏବେ ହେଇଗଲା। ତ ଆମର ଗୋଟେ ରୁଟି ଗୋଲାପ ଟାଇପ୍ର ବନେଇଦେବା। ତ ପୁଣି ତାକୁ ରୁଟି ଟାଇପ୍ର ପୁରା ଗୋଲ ସେ ବନେଇଦେବା। ତାପରେ ଏବେ ଦେଖ କେମିତି ବନଉଛି ମୁଁ। ତ ଗୋଟେ ଗ୍ଲାସ୍ ଆଣିବା ଆଉ ଗୋଟେ ବୋତଲର କ୍ୟାପ୍ ଆଣିବା। ତ ତାକୁ ଏମିତି ପୁରା ବନେଇଦେବା ଗୋଟେ ପୁରା। ଏବେ ଦେଖ, ବହୁତ ସୁନ୍ଦର ସୁପୁଲ ପ୍ରସ୍ତୁତ ହେଇଯାଇଛି ଆମର। ତାକୁ ଗୋଟେ ପେପରରେ ରଖିଦେବା। ତାପରେ ସାଇଜ୍ରେ ତାକୁ ନେଇକି ଗୋଟେ ଥାଳିରେ, ଏବେ ଚୁଲି ଉପରେ ଆମର ତେଲ ଗରମ ହେଇଯାଇଛି, ସେଥିରେ ଗୋଟେ ଗୋଟେ କରିକି ଆରାମସେ ପକାଇଦେବା। ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ପୁରା ଭାଜିଦେବା। ତ ସେ ବେଶୀ ପୁରା ଗୋଲ୍ଡେନ୍ କରିବାନି, ତାକୁ ନର୍ମାଲ୍ ହିଁ ବାହାର କରିଦେବା। ତ ଏବେ ଆମର ବହୁତ ସୁନ୍ଦର ଦେଖାଯାଉଛି ସୁପୁଲୁ। ତ ଚାଉଳ ଚୁନାରେ ବହୁତ ସହଜ ଉପାୟରେ ଘରେ ଏମିତି ସୁପୁଲ ପ୍ରସ୍ତୁତ କରି ଖାଆନ୍ତୁ। ସେଥିରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ତ ଆକୁ 15 ଦିନ, ମାସେ ପର୍ଯ୍ୟନ୍ତ ଡବାରେ ଷ୍ଟୋର୍ କରିକି ବି ରଖିପାରିବା। ରହିଲି, ଜୟ ଜଗନ୍ନାଥ।